ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ସମସ୍ତଙ୍କୁ ଜୟ ଗୁରୁ। ଏ ମୋ ପାଇଁ ସୌଭାଗ୍ୟର ବିଷୟ। ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତେ, ଯାହା ବିଷୟରେ ଏବେ କହୁଥିଲେ, ସବୁ କରିବା କଥା। ମୁଁ ମଧ୍ୟ ଦୀକ୍ଷିତ। ଆଜିକୁ 30 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି ଆମେ ଦୀକ୍ଷା ନେଇଛୁ। କିନ୍ତୁ ସବୁ କଥା ପାଳନ କରି ହେଉଛି କି କରି ହେଉନି, ତାହା ନିଜକୁ ପଚାରିବାକୁ ପଡ଼ିବ, ମୋ ମନକୁ ମଧ୍ୟ। କିନ୍ତୁ ସୌଭାଗ୍ୟର ବିଷୟ, ମଝି ମଝିରେ ଠାକୁର ନିଜେ ଡାକିକି ଆମକୁ ବୁଝେଇ ଦେଉଛନ୍ତି କି କରିବାକୁ ପଡ଼ିବ। ଯେତେବେଳେ ବି ମୁଁ ଠାକୁରଙ୍କ ଆଗକୁ ଆସୁଛି, ସତ୍ସଙ୍ଗରେ ଆସୁଛି, ସେତେବେଳେ ତ ମୋର ମନେ ପଡ଼ିଯାଉଛି, ଆମ ରୀତିକ କଥା ମନେ ପଡ଼ିଯାଉଛି। ଆମର ଯାହା ଆମକୁ ଶିକ୍ଷା ଦିଆହେଇଛି, ଯାହା ଦୀକ୍ଷା ଦିଆହେଇଛି, ଯାହା ନାମ ଦିଆହେଇଛି, ତାହା ସବୁ ମନେ ପଡ଼ିଯାଉଛି। ଏ ସବୁ ଆମକୁ ପାଳନ କରିବାକୁ ହେବ, ନିଜ ଜୀବନକୁ ଗୋଟେ ଆଦର୍ଶ ରୂପରେ ସ୍ଥାପିତ କରିବାକୁ ହେବ। କାହିଁକି ଆମ ଠାକୁର ସିଏ ଜଣେ ଡାକ୍ତର ଥିଲେ। ପାବନାରୁ ଆସି କୋଉଭଳି ଭାବେ ଦେବଘରରେ ଏତେ ବଡ଼ ଯେ ସିଏ ମଣିଷ ତିଆରି କାରଖାନା ସ୍ଥାପିତ କଲେ, କେତେ ଯେ ମଣିଷଙ୍କୁ ସେ ଗଢ଼ିଛନ୍ତି। ଆଉ ସବୁଠୁ ବଡ଼ କଥା ହେଇଛି, ସେ ଦିନରେ କରିନାହାନ୍ତି, ଗୋଟେ ବର୍ଷରେ କରିନାହାନ୍ତି, କିଛି ମାସରେ କରିନାହାନ୍ତି, ସେ ଆଜୀବନ। ଆପଣ ଦେଖନ୍ତୁ, ଆଜି ଯାକେ ଚାଲିଛି ନିରନ୍ତରତା। ଯୋଉ କାମରେ ନିରନ୍ତରତା ଅଛି, ସେଇ କାମ ହିଁ ଶାଶ୍ୱତ, ସେଇ କାମ ହିଁ ସତ୍ୟ, ସେଇ ହିଁ ଶିବ ଆଉ ସେଇ ହିଁ ସୁନ୍ଦର। ତା ଅର୍ଥ ହେଉଛି, ଠାକୁର ନିଜ ପାଇଁ କରିନଥିଲେ। ନିରନ୍ତର କେମିତି ମାନବ ଜାତି ଆଗକୁ ବଢ଼ିବ, ଧର୍ମ କ୍ଷୟ ନ ହଉ, ଧର୍ମ ଅକ୍ଷୁଣ୍ଣ ରହୁ, କେମିତି ଆମ ଆଚରଣରେ ଆମେ ଠିକ ବିଧି ପ୍ରୟୋଗ କରିପାରିବା, ତାହାର ପ୍ରତ୍ୟେକ ଆଚରଣ ସେ ନିଜ ଜୀବନରେ କରିକି ଦେଖେଇଛନ୍ତି। କ'ଣ ଖାଇବାକୁ ଅଛି, କେମିତି ପିନ୍ଧିବାକୁ ଅଛି, କେମିତି ଆଚରଣ ହେବା କଥା, ପ୍ରାର୍ଥନାର ସମୟ ତୟ ରଖା ହେଇଛି। ଆମର ଜୀବନକୁ ଅନୁଶାସନର ଘଡ଼ିରେ ବାନ୍ଧିବା ପାଇଁ ଏସବୁ ପ୍ରୟୋଜନ ଠାକୁର କରିକି ଯାଇଛନ୍ତି। କେବେ କେବେ ମୋତେ ବି ଦୁଃଖ ଲାଗେ କି ଏତେ କଥା ଜାଣି ମଧ୍ୟ, ଠାକୁରଙ୍କର ଏସବୁ କଥା ଆମେ ଶିଖି ମଧ୍ୟ ବହୁତ ସମୟରେ ଆମେ ପାଳନ କରିପାରୁନାହୁଁ। ଯଦି ଆମେ ଠାକୁରଙ୍କର କିଞ୍ଚିତ ମାତ୍ର ତାଙ୍କର ଯାହା ଉଦ୍ଦେଶ୍ୟ ଥିଲା ତାକୁ ପାଳନ କରିବା, ମୁଁ ଯାହା ଅନୁଭବ କରିଛି, କେବେ ବି ଦୁଃଖ ଆମ ପାଖ ସ୍ପର୍ଶ କରିବନି କି ଦୁଃଖ କେବେ ପାଖକୁ ଆସିବ ନାହିଁ। ତାର ବାଟ ସିଏ ଆମକୁ ପ୍ରଶସ୍ତ କରିକି ଯାଇଛନ୍ତି। ମୁଁ ପୁନଶ୍ଚ ଠାକୁରଙ୍କୁ କୋଟି କୋଟି ପ୍ରଣାମ କରି, ଏ ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର ବିଷୟ କି ଏତେ ବିରାଟ ବଡ଼ ପରିବାରର ମୁଁ ମଧ୍ୟ ଗୋଟେ ଛୋଟିଆ ପରିବାରର ସଦସ୍ୟ। ସମସ୍ତଙ୍କୁ ପୁନଶ୍ଚ ଜୟଗୁରୁ କରିକି ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମକୁ ମନେ ପକାଉଛନ୍ତି। ଏମିତି ସଦାବେଳେ ମନେ ପକାଇବେ, ଟାଣିକି ମୋତେ ନେଇକି ଯିବେ। ଯୋଉଠି ସତ୍ସଙ୍ଗ ହେଉଥିବେ, ସେଠି ଆମକୁ ରହିବା ଦରକାର। ସତ୍ସଙ୍ଗରେ ରହିଲେ କିଛି ନା କିଛି ଆପଣମାନଙ୍କର ଭଲ, ଯାହା ଆପଣ ଧର୍ମ କରୁଛନ୍ତି, ତାର ଅଂଶ ଆମକୁ ମିଳିବ, ତାର ପୁଣ୍ୟ ଆମକୁ ମିଳିବ। ପୁନଶ୍ଚ ଠାକୁରଙ୍କର ଶ୍ରୀଚରଣେ ମୁଁ ନମନ କରୁଛି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।